নমস্কার আমি দিন অঙ্গনবাড়ি ছোট দলের পিলা মানুষ গতবিধি করা সোমবার বুধবার এবং শুক্রবার প্রতিদিন পঁয়তাল্লিশ মিনিট রত যে উপস্থান পুনরাবৃত্তি গীত ও কাহানি সংখ্যা ও অক্ষর পঠন এবং গৃহকার্য ইত্যাদি থিব। ଚାଲନ୍ତୁ ଏବେ ସପ୍ତାହର ତିନି ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଉପସ୍ଥାନ ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡା ହୋଇ ହ୍ୟାଲୋ ଦିଦି କହିବା ବୋଲି ସୂଚନା ଦିଅନ୍ତୁ ଏହାପରେ ଥାଳି ଓ ଚାମଚ ବଜେଇବା ତାଳରେ ପିଲାଙ୍କୁ ନିଜ ଜାଗାରେ ଛିଡ଼ା ହୋଇ ଡେଇଁବା ପାଇଁ କୁହନ୍ତୁ ଯେପରିକି ଥାଳି ଓ ଚାମଚ ଧୀରେ ବାଜିଲେ ଧୀରେ ଏବଂ ଜୋରରେ ବାଜିଲେ ଜୋରରେ ଡେଇଁବା ପାଇଁ କୁହନ୍ତୁ ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ ଏହା ପରେ ଆମ ଆଖପାଖରେ ଉପଲବ୍ଧ ଥିବା ସାମଗ୍ରୀକୁ ପ୍ରୟୋଗ କରି ଯୋଡ଼ି ବନେଇବା ଶିଖାନ୍ତୁ ଏହା ପରେ ପିଲାଙ୍କୁ ଶୋଶିଲା କାଉ କାହାଣୀ ଶୁଣନ୍ତୁ ଏବେ ମୁଣ୍ଡ ଉପରେ ବହିକୁ ରଖି ଶରୀରର ସନ୍ତୁଳନ ରକ୍ଷା କରି ଏକ ସିଧା ରେଖା ଉପରେ ଚାଲିବା ଗତିବିଧି କରନ୍ତୁ ଏହାପରେ ସଂଖ୍ୟା ଚାଟକୁ ପ୍ରୟୋଗ କରି ସଂଖ୍ୟା ପଠନ ଗତିବିଧି କରନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡା ହୋଇ ପ୍ରେଜେଣ୍ଟ ଦିଦି କହିବା ବୋଲି ସୂଚନା ଦିଅନ୍ତୁ ଏହାପରେ ଦେଢ ଫୁଟର ଅନ୍ତର ରଖି ଦୁଇଟି ଲମ୍ବା ଲାଇନ୍ ଟାଣନ୍ତୁ ଏବେ ପିଲାମାନଙ୍କୁ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଡେଇଁବା ପାଇଁ କୁହନ୍ତୁ ଏହିପରି ଚାରିରୁ ପାଞ୍ଚ ଥର ପିଲାମାନଙ୍କୁ କରାନ୍ତୁ ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ ଏହାପରେ ଆମ ଆଖପାଖରେ ଉପଲବ୍ଧ ଥିବା ସାମଗ୍ରୀକୁ ଉପଯୋଗ କରି ପିଲାମାନଙ୍କୁ ଗଣିବା ଶିଖାନ୍ତୁ ଏବଂ ତାପରେ ଠେକୁଆ ଭାଇରେ ଠେକୁଆ ଭାଇ ଶିଶୁ ଗୀତ ପିଲାଙ୍କୁ କରାନ୍ତୁ यहाँ पेणी गृह र नियम विषय अवगत गरा चपल केपरि रेणीको आसि मे दिदीको नमस्कार कम्बा गुड मर्निङ दिदी कजर जिनिस कु सठिक जग्गा रकि श्रेणी गृह र सग्रीको जत्नशील व्यवहार कि पर जग्र रकिओ साङ मह मिस रत्यादि ତାପରେ ଅକ୍ଷର ଚାର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରନ୍ତୁ ଏବଂ ଶେଷରେ ପିଲାମାନଙ୍କୁ ଘର ପାଖରୁ ପାଞ୍ଚଟି ଛୋଟ ଛୋଟ ଗୋଡି ଗଣି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ ଚାଲନ୍ତୁ ଏବେ ଜାଣିବା ଶୁକ୍ରବାର କରିବାକୁ ଯାଉଥିବା ଗତିବିଧି ଗୁଡିକ ବିଷୟରେ ଉପସ୍ଥାନ ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ ଏବେ ପିଲାମାନଙ୍କୁ ନିଜ ନିଜ ଜାଗାରେ ଛିଡ଼ା ହୋଇ ଗୋଟିଏ ଗୋଡରେ ଡେଇଁବା ପାଇଁ କୁହନ୍ତୁ ଏହା ପରେ ଆମେ ବୁଧବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ ଏହାପରେ ଆମ ଆଖ ପାଖରେ ଉପଲବ୍ଧ ଥିବା ସାମଗ୍ରୀକୁ ଉପଯୋଗ କରି ହାଲୁକା ଭାରି ବିଷୟରେ ପିଲାମାନଙ୍କୁ ଶିଖାନ୍ତୁ ଏହାପରେ ହାତୀ ରାଜା ଶିଶୁ ଗୀତ ପିଲାଙ୍କୁ କରାନ୍ତୁ ଏବଂ ତାପରେ ପୁରୁଣା ଖବର କାଗଜ ପ୍ରୟୋଗ କରି ଆଲମାରୀ ବନେଇବା ଶିଖାନ୍ତୁ